ଧନ୍ୟ ତୁମେ ସରକାରୀ ଚାକିରି, ଧନ୍ୟ ତୁମରି ଭାଉ, ତୁମ ପାଇଁ ଅନ୍ୟ ଚାକିରିଆ ହେଲେଣି ଖାଲି ହାଉ ହାଉ। ଗୋରି ମନକୁ ଚୋରି କରୁଛ କାହିଁ, କାଳି ମନ ଖାଲି ହେଲା ହାଇଁ ପାଇଁ, କହେ ଠାକୁର ଏତେ ଅନ୍ୟାୟ କ'ଣ ପାଇଁ, ଆର ଜନ୍ମରେ କି ପାପ କରିଥିଲି ମୁଇଁ। ତୁମ ପାଖେ ମୋ ବାପା ମା' କରିଥିଲେ ଗୁହାରି, ଦେଖି ଦେବେ ବୋଲି ଗୋଟେ ସରକାରୀ ଚାକିରି, ହେଲେ ସେ କି ଜାଣିବେ କଳା ରଙ୍ଗ ମୋର ପଡ଼ିବ ଭାରି। ବିଧାତା ଦେଇଛି ମୋ ଦେହେ କଳା ରଙ୍ଗ ଯେ ଭରି, ଇଆଡ଼େ ଅନ୍ୟ ଚାକିରିଆ ସବୁ ପକେଇ ହୁରି, କହନ୍ତି ତୁମ ପାଇଁ ଆମ ଭବିଷ୍ୟତ ଲାଗେ ଅନ୍ଧାର ପରି। ଝିଅ ମିଳୁନାହିଁ ଆଉ କଲେ ଅନ୍ୟ ଚାକିରି, ଝିଅ ବାହା ହେବେ ତାକୁ ଯିଏ କରିଥିବ ସରକାରୀ ଚାକିରି। ହେ ସରକାର ଶୁଣ ଟିକିଏ ସଭିଙ୍କ ଗୁହାରି, ଦିଅ ସଭିଙ୍କୁ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି। ପିଅନ ହଉ କି ଝାଡ଼ୁଦାର ପୋଷ୍ଟ ସବୁ ଚଳିବ ଆମରି, କି ହେଉ ପଛେ ଯେତେ ତଳିଆ କର୍ମଚାରୀ। ଖାଲି ଷ୍ଟାମ୍ପ ଟିକିଏ ତୁମର ବଜେଇ ଦିଅ ଦେହରେ ଆମରି, ବେତନ ହଉ ପଛେ ଯେତେ ସବୁ ଚଳିବ ଆମରି। ଦରକାର ଆମର ଖାଲି ଗୋଟେ ସରକାରୀ ଚାକିରି, ନହେଲେ ଭବିଷ୍ୟତ ହୋଇଯିବ ସତେ ଘନ ଅନ୍ଧାର ପରି। ନହେଲେ ଭବିଷ୍ୟତ ହୋଇଯିବ ସତେ ଘନ ଅନ୍ଧାର ପରି।